ଆଜି ମହାସାଗର ଦିବସ। ସମୟ ଥିଲା ସାତ ଦରିଆ ପାର ହୋଇ ଓଡ଼ିଆ ସାଧବ ପୁଅ ବେପାର ବଣିଜ କରି ଓଡ଼ିଶାକୁ କରିଥିଲା ଧନ ଧାନ୍ୟରେ ପରିପୂର୍ଣ୍ଣ। ଓଡ଼ିଶାରେ ସମ୍ପନ୍ନତା ପଛରେ ଥିଲା ଓଡ଼ିଶାର ସୁଦୀର୍ଘ ଉପକୂଳ। ଓଡ଼ିଶା ଉପକୂଳରୁ ପୁରା ଦକ୍ଷିଣ ପୂର୍ବ ଏସିଆ ଦେଶର ବ୍ୟବସାୟର ଜାଲ ବିଛାଇଥିଲା ଓଡ଼ିଆ ପୁଅ। ଇତିହାସ କହେ ବଙ୍ଗୋପସାଗରର ନାଁ ଥିଲା କଳିଙ୍ଗ ସାଗର। କଳିଙ୍ଗା ସାହସିକା ଏହା ଥିଲା ଓଡ଼ିଆ ପୁଅର ପରିଚୟ। ଓଡ଼ିଶାର ବ୍ୟବସାୟ ଥିଲା ବନ୍ଦର ଆଧାରିତ। ଏବେ ବି ସୁଯୋଗ ଅଛି, ଆଉ ଅଛି ସମ୍ଭାବନା। ଓଡ଼ିଶା, ଝାଡ଼ଖଣ୍ଡ ଓ ଛତିଶଗଡ଼ ତିନି ରାଜ୍ୟରେ ଅମାପ ଖଣିଜ ସମ୍ପଦ। ମାତ୍ର ଓଡ଼ିଶାରେ ଖଣିଜ ସମ୍ପଦ ସହ ବେଳାଭୂମି ବନ୍ଦର ଭିତ୍ତିକ ରୋଜଗାରକୁ ଡେଣା ଲଗାଉଛି। ଆଜି ବିଶ୍ୱ ମହାସାଗର ଦିବସରେ ବନ୍ଦର ଫେରାଇ ପାରିବ କି ଓଡ଼ିଶାର ହୃତ ଗୌରବ? ବିଶ୍ୱ ସମୁଦ୍ର ଦିବସରେ ଓଡ଼ିଶା ପାଇଁ ବନ୍ଦର ଚିନ୍ତା। ଏ ହେଉଛି ଦେଶର ପ୍ରମୁଖ ଉପକୂଳ ରାଜ୍ୟଗୁଡ଼ିକରେ ଥିବା ବନ୍ଦରଗୁଡ଼ିକର ତଥ୍ୟ। ଗୁଜରାଟ, ଆନ୍ଧ୍ରପ୍ରଦେଶ ଓ ମହାରାଷ୍ଟ୍ରରେ ବନ୍ଦରଗୁଡ଼ିକ ଦ୍ୱାରା ଅର୍ଥନୈତିକ ବିକାଶର ଶୀର୍ଷରେ ପହଞ୍ଚି ପାରିଛନ୍ତି। ହେଲେ ଓଡ଼ିଶାରେ 480 କିଲୋମିଟର ଦୀର୍ଘ ବେଳାଭୂମି ଥିବା ସତ୍ତ୍ୱେ ଦେଶ ସ୍ୱାଧୀନ ହେବା ପରଠାରୁ ଆଜି ଯାଏଁ ମାତ୍ର 3ଟି ବନ୍ଦର ନିର୍ମାଣ ହୋଇପାରିଛି। ଦିବାସ୍ୱପ୍ନରେ ସୀମିତ ଓଡ଼ିଶାରେ ବନ୍ଦର ଭିତ୍ତିକ ବିକାଶର ସମ୍ଭାବନା। ତେବେ ଏକଥା ଆମେ କହୁନୁ, 4ଟି ଅଣବୃହତ ବନ୍ଦର ନିର୍ମାଣ ପାଇଁ ଚିହ୍ନଟ ହୋଇଥିବା ସ୍ଥାନଗୁଡ଼ିକର ବର୍ତ୍ତମାନ ସ୍ଥିତି ହିଁ ସବୁ ବୟାନ କରୁଛି। ଇଏ ଖାଲି ଗୋଟେ ଆକାଶ କହିବା ଚିଲିକା ମାଛ, ଇଲେକ୍ସନ୍ ଆସିଲେ କହନ୍ତି ସେମିତି, ଭୋଟ ନେଇକି ଗଲା ପରେ ତାପରେ ବୁଲି ଯାଆନ୍ତି। ଆସିକିରି ଆମେ ଶୁଣିଲୁଣୁ 19ରୁ ଏ କଥାଟା ଯେ ନଦୀ ଭିତ୍ତିକ ବନ୍ଦର ହେବ। ବେକାରୀ ଯୁବକ ଯୁବତୀମାନେ ଆଗେ ନିଯୁକ୍ତି ପାଇଥାନ୍ତେ, ଆଉ ଆମେ ପାଠ ପଢ଼ି ସବୁ କରି ଚପଲ ଦୋକାନ କରି ଆଜ୍ଞା ବସୁ, ଆଉ ନଦୀ ଭିତ ବନ୍ଦର ହେଇଥିଲେ ଆମେ ବେକାରୀ ସମସ୍ୟା ମୁଖ୍ୟ ହେଉଛି, ବେକାରୀ ସମସ୍ୟା ଏଇଠି ଦୂର ହୋଇଥାନ୍ତା। କେନ୍ଦ୍ରାପଡ଼ା ଜିଲ୍ଲାର ଆମର କୌଣସି ଏପର୍ଯ୍ୟନ୍ତ ବନ୍ଦର ସ୍ଥାପିତ କ'ଣ ଇଣ୍ଡଷ୍ଟ୍ରିଆଲି କିଛି ନାହିଁ। ଯେତେ ସଂଖ୍ୟାରେ ଲୋକମାନେ ଅଛନ୍ତି ବା ପିଲାମାନେ ବେକାର ହେଇ ବୁଲୁଛନ୍ତି, ତାର କୌଣସି ସ୍ଥାୟୀ ବ୍ୟବସ୍ଥା କରାଯାଉନାହିଁ। ଏ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚୌମୁଖ ନିକଟରେ ଥିବା ସୁବର୍ଣ୍ଣରେଖା ନଦୀ ମୁହାଣ। ଏଠାରେ ନିର୍ମାଣ ହୋଇଥାନ୍ତା ଶିଳ୍ପଭିତ୍ତିକ ବନ୍ଦର। ଏଥିପାଇଁ 11 ଜାନୁଆରୀ 2008 ଚେନ୍ନାଇର କ୍ରିଏଟିଭ ପୋର୍ଟ ଡେଭଲପମେଣ୍ଟ ଲିମିଟେଡ୍ ସହ ଚୁକ୍ତି କରିଥିଲେ ରାଜ୍ୟ ସରକାର। ଆଉ ସାଧାରଣ ନିର୍ବାଚନ ପୂର୍ବରୁ 13 ଫେବୃଆରୀ 2019 ବାଲେଶ୍ୱର ଆସି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବନ୍ଦରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 4ରୁ 5 ବର୍ଷ ଭିତରେ ବନ୍ଦର କାର୍ଯ୍ୟକ୍ଷମ ହେବ ବୋଲି ଘୋଷଣା କରିଥିଲେ। ଏହି ବନ୍ଦର ନିର୍ମାଣ ପାଇଁ ବ୍ୟୟ ଅଟକଳ ହୋଇଥିଲା 5000 କୋଟି। 12000ରୁ ଉର୍ଦ୍ଧ୍ୱ ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ସୁଯୋଗର ସୁନେଲି ସ୍ୱପ୍ନ ମଧ୍ୟ ଦେଖାଇଥିଲେ ରାଜ୍ୟ ସରକାର। କିନ୍ତୁ ବନ୍ଦର ପାଇଁ ଆବଶ୍ୟକ ଜମି ଅଧିଗ୍ରହଣକୁ ନେଇ ଅଡୁଆ ଜାଲରେ ଫସିଛନ୍ତି ସରକାର। ଚୁକ୍ତି ସ୍ୱାକ୍ଷରକୁ 14 ବର୍ଷ ବିତିଯିବା ସହ ଭିତ୍ତିପ୍ରସ୍ତର ପ୍ରତିଷ୍ଠାର 2 ବର୍ଷ ପରେ ବି ବନ୍ଦର ତ ଦୂରେ ଥାଉ, ପ୍ରସ୍ତାବିତ ସ୍ଥାନରେ ଆଜି ଯାଏଁ ଇଟାଟିଏ ବି ପଡ଼ିପାରିନାହିଁ। ସରକାରଙ୍କର ଏବଂ ଜିଲ୍ଲା ପ୍ରଶାସନର ସକ୍ରିୟତା ନିହାତି ଏଠି ଆବଶ୍ୟକ। ସ୍ଥାନୀୟ ଲୋକଙ୍କର ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ଆଗେ ଦୃଷ୍ଟି ଦେବା ଦରକାର। ସରକାରଙ୍କର ସେଠି ପ୍ରଚୁର ଜାଗା ଅଛି, ଏବଂ ସରକାରଙ୍କ ଜାଗାକୁ ଯେଉଁମାନେ ଅକୁପେସନ୍ କରିକି ରଖିଛନ୍ତି, ଜବରଦଖଲ କରିଛନ୍ତି, ଆଜିକି 10-15 ବର୍ଷ ଧରିକି ସେମାନେ ତାକୁ ଉଚ୍ଛେଦ କରିବାର ବ୍ୟବସ୍ଥା କଲେନି କି ସରକାର ସେ ଉପରେ ଦୃଷ୍ଟି ଦେଲେନି। ସେହିପରି ଏ ହେଉଛି ପ୍ରସ୍ତାବିତ ଅସ୍ତରଙ୍ଗ ବନ୍ଦରର ବାସ୍ତବ ସ୍ଥିତି। ଏହି ସ୍ଥାନରେ ବନ୍ଦର ନିର୍ମାଣ ପାଇଁ ନବଯୁଗ ଇଞ୍ଜିନିୟରିଂ କମ୍ପାନୀ ସହ 22 ନଭେମ୍ବର 2010 ବୁଝାମଣାପତ୍ର ସ୍ୱାକ୍ଷର କରିଥିଲେ ରାଜ୍ୟ ସରକାର। 17.70 ମିଲିୟନ୍ ଟନ୍ରୁ 71.30 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ବନ୍ଦର ପ୍ରତିଷ୍ଠା ପାଇଁ 7,342 କୋଟି ଟଙ୍କାର ବ୍ୟୟ ଅଟକଳ ହୋଇଥିଲା। ବନ୍ଦର ପ୍ରତିଷ୍ଠା ଲାଗି 3,899.987 ଏକର ଜମିର ଆବଶ୍ୟକ ରହିଛି, କିନ୍ତୁ ଏବେ ଯାଏଁ ଅଧା ଜମି ବି ଅଧିଗ୍ରହଣ କରିପାରିନାହାନ୍ତି ରାଜ୍ୟ ସରକାର। ଅସ୍ତରଙ୍ଗ ବନ୍ଦର ଯେତେବେଳେ ହେବ, ଏଠି ସାଧାରଣ ଗରିବ ଲୋକଟିଏ ତା ଛୁଆକୁ ଯେଉଁ ସ୍କୁଲକୁ ପଠାଇ ପାରୁନି, ପାଠ ପଢ଼ିବାରେ ଅସୁବିଧା ହେଉଛି, ତା ଛୁଆ ଶିକ୍ଷାଦାନ ପାଇବାରେ ପାଇପାରୁନି, ସିଏ ସେଥିରେ ମଧ୍ୟ ଉନ୍ନତି ହେବ ତା'ର ଶିକ୍ଷା। ଗରିବ ଲୋକ ମଧ୍ୟ ତା ଛୁଆକୁ ପାଠ ପଢ଼ିବାରେ ସକ୍ଷମ ହେବ,
साधारण गरीब लोक दिन मजूरी आसी मध्य काम करिकि निज परिवार गुजरण मेंटेई परिबो। एबे देखंतु केन्द्रापड़ा जिले में होगा थिबा नदी भित्तिक बंदर स्थिति। महाकालपड़ा ब्लक आखड़ाशाड़ी गाँ निकट में बंदर प्रतिष्ठापी 2018 निष्पत्ति नहीं राज्य सरकार वार्षिक 54 मैट्रिक टन क्षमता संपन्न यह बंदर पर 4062 कोटी टंका व्यवराद रही। पीपीपी मोड्रे बंदर करने सरकार योजना करे चारोटी घरोई संस्था प्रस्ताव देते किंतु घरोई संस्थागुड़िक एमओयू स्वाक्षर करने परिवर्ते समय गड़ाई चलीथिले। तेणु परवर्ती समय रे पारादीप ट्रस्ट एही प्रकल्प रे आग्रह प्रकाश करी राज्य सरकार को सह चुक्तिनामा स्वाक्षर पई प्रस्ताव देछि। हेले विडंबना सरकारी घोषणा रे 3 वर्ष बीती जाइथिले मध्य इंचे हेले आगेई पारिनी बंदर काम। जगतसिंहपुर जिला जटाधार मुहाण रे हेबाकु थिबा बंदर मध्य कल्पनारु वास्तवतार रूप नै पारिनी। 2000 मसीहा रे राज्य सरकार जटाधार रे बंदर निर्माण नै विज्ञप्ति प्रकाश करथिले। 14 जून 2006 रे पोस्को कंपनी को बंदर निर्माण पई अनुमोदन देथिले किंतु परवर्ती समय रे प्रकल्परु ओहरी जाइथिला पोस्को। सेथिपई गत 21 वर्ष हेब बंदर काम हेब ताहा आशा आशंका भितरे रहिछि। बंदर आवश्यकता अच्छी केन्द्रापड़ा ये अतीतर जितेबाला केन्द्रापड़ा देकर आपणकर हुकीटोला बाटे इंग्रेज मैंने जाते प्रथम केन्द्रापड़ार म्युनिसिपालिटी ठार आरंभ कर सबकि किंतु कथार खाली कहीदे हम ना यहाँ कार्यकारी देखार आवश्यकता अच्छे। केन्द्रापड़ा जिलार 15 लक्ष लोकर बहुत किसी आर्थिक मानसिक सामाजिक स्तर में परिवर्तन हम किसी दिन तले भी सरकार निष्पत्ति करते स्टेट गवर्नमेंट किसी पैसा देते मुहाँ खोलने शुणा हो फरेस्ट क्लीयरेंस मिललानी बोली सी भी मुहाँ भी बंद हाँ जाए जो कंपनी पोस्को आसाला से भी तार कंडीशन रखी ये बंद हम एवं जब शुणा हो जिंदल भी आसो जिंदल तार क्लीयरेंस जो आम पब्लिक हियरिंग कर बंदर कथा रखी से बंदर ये करें कौन कि सुधा तो है ना आम तर कौन कह बंदर ये हमार आवश्यकता रही। तेबे एही बंदर गुड़िक समेत राज्य में मोट 14 प्रस्तावित बंदर मध्य गोपालपुर और धामरा बंदर वर्तमान सुधा कार्यक्षम हो पारिछि। सुवर्णरेखा ओस्तरंग बंदर पर केवल बुझामणा पत्र स्वाक्षर हो आद्य निर्माण कार्य आरंभ होना आय 10 बंदर घोषणा आगक जापारिना। बालेश्वर प्रकाश महांति ओस्तरंग आदित्य प्रसाद राउत पारादीप विश्वजित बराल और केन्द्रापड़ प्रभात लेंका भुवनेश्वर प्रदीप्त महापात्र रिपोर्ट अर्गस न्यूज़।